ଆମକୁ ଭଲ ଗୋଟିଏ କଥା ଆମକୁ ବହୁତ ଖରାପ ଲାଗୁଛି ମଧ୍ୟ ଆମକୁ ଭଲ ଲାଗୁନି ଦେଖ ତମ ଦୁଇ ଭାଇକୁ ତ ଚିହ୍ନି ହଉନି କିଏ ବଡ କିଏ ସାନ ଆମେ ଚାରି ଭଉଣୀ ତମେ ମୁଁ ତ ବଡ ଲୋକ ନା ପ୍ରଥମେ ପସନ୍ଦ କରିବି ମୁଁ ପ୍ରଥମେ ପସନ୍ଦ କରିବି ବଡ ଲୋକ ଆଉ ঠিক সময় দেখি শিব মন্দির যাই তো পণ্ডিতକୁ ডাকি ଆମେ ঠিক ସମୟରେ ଆମେ ପାଇ ଯିବା ଏଥର ଆମେ ଗ୍ରହକୁ ଯିବା 1 2 4 1 2 3 4 hala ragu atama chitulo basat pasare majapur basa
Betul, Pak.